ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବସନ୍ତ ରୋଗର ଘରୋଇ ଉପଚାର ବିଷୟରେ। ଦର୍ଶକ ବନ୍ଧୁ, ପୂର୍ବରୁ ଲୋକମାନେ ଯେତେବେଳେ ମେଡ଼ିସିନ ବାହାରି ନଥିଲା, ସେତେବେଳେ ଲୋକମାନେ ଘରୋଇ ଉପଚାର ହିଁ କରୁଥିଲେ। ଆଜି ସେଇ ବିଷୟରେ ଘରୋଇ ଉପଚାର କେମିତି ଆମ ବସନ୍ତ ରୋଗର କରିବା, ନିଶ୍ଚିତ ଭାବରେ ଏହା ଭଲ ରେଜଲ୍ଟ ମିଳୁଛି। ଘରୋଇ ଉପଚାର ଗୁଡ଼ିକ ହେଲା, ମନେ ରଖନ୍ତୁ, ହଳଦୀ ସୋରିଷ ତେଲକୁ ଗୋଳାଇ ଏହାକୁ 7-8 ଦିନ ପୁରା ତାଙ୍କ ମକୁଟ ଆଉ ମୁହଁ ସାରା ଯେଉଁଠି ଯେଉଁଠି ଆମର ଘା ଭଳିଆ ଫୋଟକା ଫୋଟକା ହେଇଥିବ ସବୁ 7-8 ଦିନ ଯାଏଁ ମାରିବେ। ଭଲ ଭାବରେ ମାରି ତାର 7-8 ଦିନ ପରେ ନିଶ୍ଚିତ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆଉ ଗୋଟିଏ ସବୁଠାରୁ ଭଲ ମେଡ଼ିସିନ ହେଲା ଦେଶୀ ମହୁଲି, ଯାହା ପୂର୍ବରୁ ଯେତେବେଳେ ମେଡ଼ିସିନ ଏହାର କିଛି ବାହାରି ନଥିଲା, ସେତେବେଳେ ଏ ଦେଶୀ ମହୁଲିକି ଲୋକ ବ୍ୟବହାର କରୁଥିଲେ ବସନ୍ତ ରୋଗ ପାଇଁ। ମନେ ରଖନ୍ତୁ, ଦେଶୀ ମହୁଲି କେବଳ ମହୁଲରେ ହିଁ ପ୍ରସ୍ତୁତ ହୋଇଥିବ। ମହୁଲରେ ପ୍ରସ୍ତୁତ ହେଲେ ଏହାର ଭଲ ରେଜଲ୍ଟ ମିଳିବ। ଯେମିତି ଅନ୍ୟ କୌଣସି ତିଆରି ନ ହୋଇଥିବ, ଏହା ଠିକ୍ରେ କାମ ଦେବ ନାହିଁ। କେବଳ ମହୁଲରେ ଏହାର ଭଲ ରେଜଲ୍ଟ ଆସିବ। ଏହାକୁ ସେମିତି ଏକ ସେମ୍ ଯେମିତି ଆମର ସୋରିଷ ତେଲକୁ ହଳଦୀ ଗୋଳାଇକି ଯେମିତି ମକୁଟରେ ମାରି, ଆକୁ ଏମିତି ଦିନକୁ 7-8 ଥର ପୁରା ଯାହାର ଘା କିମ୍ବା ଫୋଟକା ଫୋଟକା ହେଇଥିବ ତାରି ଉପରେ ମାରିବେ ପୁରା 8-10 ଦିନ, ପୁରା ଭଲ ଭାବରେ ଭଲ ହେଇଯିବ, ଭଲ ରେଜଲ୍ଟ ମଧ୍ୟ ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର। ଜୟ ଯବାନ, ଜୟ କିଷାନ।